ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସି ଫାଷ୍ଟ ତ ଆଜି ପହଞ୍ଚି ଯାଇଛୁ ଆମର ମଲ୍ଲିକ ସାହି। ତ ଦିନ ବେଳୁ ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ। ମଲ୍ଲିକ ସାହିରେ ଆମର ବାଲ ଗଣେଶ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଏବେ ନେକ୍ସଟ ଯିବା। ଆମେ ଆସି ପହଞ୍ଚିଗଲୁ ଏବେ ନାହେକ ସାହି। ନାହେକ ସାହିରେ ଆମର ମୂର୍ତ୍ତିଟି ବହୁତ ବଢ଼ିଆ ହେଇଛି। ସିମ୍ପଲ୍ ମୂର୍ତ୍ତିଟି ହେଇଛି, ରାଜାଙ୍କ ଅବତାର ଟାଇପ୍ର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତିଟି, ଦେଖିପାରୁଥିବେ ଆପଣମାନେ। ନେକ୍ସଟ ତ ଆମେ ଆସି ମଦନମୋହନ ୟୁଥ୍ କ୍ଲବରେ ପହଞ୍ଚିଯାଇଛୁ। ମୂର୍ତ୍ତିଟି ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଆଉ ଆମର ମେଢ଼ ମଧ୍ୟ ଲାଗିଛି, ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟି। ନେକ୍ସଟ ଯିବା ଚାଲନ୍ତୁ। ତାପରେ ଆମେ ଆସି ପହଞ୍ଚିଗଲୁ ରଙ୍ଗଣୀ ସାହି, ଉପର ରଙ୍ଗଣୀ ସାହି। ଏଇଟା ତ ଫାଷ୍ଟ ଅଛି ରଙ୍ଗଣୀ ସାହି, ଆଉ ଗୋଟେ ତଳେ ରଙ୍ଗଣୀ ସାହି ଅଛି। ଏଇଟା ହେଉଛି ଏଇଠି ଆମର ଛୋଟ ପିଲାମାନେ ବସିଛନ୍ତି। ଏଠି ଆମର ରଙ୍ଗଣୀ ସାହି ମୂର୍ତ୍ତିଟି ବସିଛି। ମେଢ଼ଟି ବହୁତ ସୁନ୍ଦର ଦେଖାଯାଉଛି। ମେଢ଼ଟି ଦେଖିପାରୁଥିବେ, ୟେଲୋ କଲର୍ ହେଇଛି ମୂର୍ତ୍ତିଟି। ମୂର୍ତ୍ତି ପ୍ଲସ୍ ମେଢ଼ଟା ବି ପୁରା ସେମ୍ ଟୁ ସେମ୍ ଦେଖାଯାଉଛି ପୁରା। ଯଦି ମେଢ଼ଟା ଟିକେ ଅଲଗା କଲର୍ ହେଇଥାନ୍ତା ତ ଭଲ ଲାଗିଥାନ୍ତା ମୁଁ ଭାବୁଛି, କାରଣ ଟୋଟାଲି ମୂର୍ତ୍ତି କି ମେଢ଼ଟା ପୁରା ମିଶି ଯାଉଛି। ତଥାପି ଭଲ ଲାଗୁଛି, ବଢ଼ିଆ ଲାଗୁଛି ମୂର୍ତ୍ତିଟି। ଏଇଟା ମଧ୍ୟ ରଙ୍ଗଣୀ ସାହିର ଗୋଟେ ଆଉ ଗୋଟେ ମୂର୍ତ୍ତି। ଏଇଟା ବଢ଼ିଆ ଦେଖାଯାଉଛି, ତାଙ୍କ ଡେକୋରେସନ୍ ଟିକେ ଏମିତି ଭଲ ହେଇଛି। ତ ଭିତରକୁ ଯିବା ଆମେ, ଏ ମୂର୍ତ୍ତିଟି ଦେଖିବା କ'ଣ କେମିତି ହେଇଛି ମୂର୍ତ୍ତିଟି। ଏ ମୂର୍ତ୍ତିଟି ମଧ୍ୟ ବଢ଼ିଆ ଦେଖାଯାଉଛି, ଆଉ ମକୁଟ ଉପରେ ତାଙ୍କର ମୟୂର ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇ ମୂର୍ତ୍ତିଟି। ଦେଖିପାରୁଥିବେ ଆପଣମାନେ କେମିତି କ'ଣ ଲାଗୁଛି ମୂର୍ତ୍ତିଟି, ଆପଣମାନେ ନିଶ୍ଚୟ କହିବେ। ଆଉ ଆମର ବାଳକାଟିରେ ଯେଉଁମାନେ ଅଛନ୍ତି, ଖାସ କରି ଏହି ସାହିର ଯେଉଁମାନେ ପିଲା ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଠି ଆମ ଡୁଡୁଲ। ନେକ୍ସଟ ଇଏ ହେଉଛି ଆମର ବାସୁଦେବ ସାହି ମୂର୍ତ୍ତି। ଛୋଟିଆ ମୂର୍ତ୍ତିଟା ହେଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି, ଦେଖିପାରୁଥିବେ ଆପଣମାନେ। ତ ନେକ୍ସଟ ଯିବା ଚାଲନ୍ତୁ, ଚଢ଼େଇ ଗୁଆଁ ପୂଜା କମିଟି। ଏଠି ମୂର୍ତ୍ତିଟି ଆମର ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏଠି ଆମର ସନ୍ଧ୍ୟାରେ ପୂଜା ଚାଲିଛି, ଆମର ଆଳତି ଚାଲିଛି। ତ ଏଠି ମୂର୍ତ୍ତିଙ୍କର ଗଣେଶଙ୍କ ମୂର୍ତ୍ତିଟି ଅବତାର ନେଇଛନ୍ତି, ଦେଖିପାରୁଥିବେ, ଆମର ତିରୁପତି ବାଲାଜୀ ଷ୍ଟାଇଲ୍ ମୂର୍ତ୍ତି। ଦେଖିପାରୁଥିବେ, ମୂର୍ତ୍ତିଟି ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ ମତାମତ ଦେବେ। ଆଉ ଏହି ସାହିର ପିଲାମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ନେକ୍ସଟ ଆମେ ଯିବା। ଇଏ ହେଉଛି ଆମର ବଏଜ୍ ହାଇସ୍କୁଲ ଛକ। ବଏଜ୍ ହାଇସ୍କୁଲ ଛକ ପାଖରେ ଆମର ଏଇ ମୂର୍ତ୍ତିଟି ହେଇଛି। ଶିବଙ୍କ ଅବତାରରେ ମୂର୍ତ୍ତିଟି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି, ଦେଖିପାରୁଥିବେ। ବାଲ ଗଣେଶ ଟାଇପ୍ର ଶିବଙ୍କ ଅବତାରରେ ହେଇଛି ମୂର୍ତ୍ତିଟି। ନେକ୍ସଟ ଯିବା ଆମେ ଆମର, ଚାଲନ୍ତୁ। ନେକ୍ସଟ ଇଏ ହେଉଛି ଆମର ମହାବୀର ୟୁଥ୍ କ୍ଲବ୍। ତ ଗଞ୍ଜେଇ ଗୋଦାମ ଛକ ଉପରେ ଆମର ହେଇଛି ମୂର୍ତ୍ତିଟି, ଦେଖିପାରୁଥିବେ। ତାଙ୍କ ଗେଟ୍ଟି ଏଇଟା। ଆଉ ବଢ଼ିଆ ଦେଖାଯାଉଛି ଆମର ମେଢ଼ ପ୍ଲସ୍ ମୂର୍ତ୍ତିଟି। ମୂର୍ତ୍ତି ପୁରା ପାଟ ପିନ୍ଧା ହେଇଛି, ପଗଡ଼ି ମଧ୍ୟ ପିନ୍ଧା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ୟୁନିକ୍ ଗୋଟେ ଅଲଗା କଲର୍ ମେଢ଼ଟି ହେଇଛି, ପିଙ୍କ କଲର୍ ମେଢ଼ଟା। ମୂର୍ତ୍ତି କି ମେଢ଼ଟା ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନେକ୍ସଟ ଆମେ ପଣସପାଟଣା ଆସିଯାଇଛୁ। ପଣସପାଟଣାରେ ବହୁତ ବଢ଼ିଆ ମୂର୍ତ୍ତିଟି ହେଇଛି। ଛୋଟିଆ ମୂର୍ତ୍ତିଟି ହେଇଥିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ ମତାମତ ଦେବେ। ଆଉ ମୂର୍ତ୍ତିଟି ବଢ଼ିଆ ଲାଗୁଛି। ମୁଣ୍ଡରେ ଆମର ତ୍ରିଶୂଳ ଲାଗିଛି ଯେଉଁ, ସେଇଟା ଚାନ୍ଦିର ଲାଗିଛି। ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତିଟି। ତ ପାଖରେ ଆମର କୁନି କୁନି ପିଲାମାନେ ବସିଛନ୍ତି, କତା ଛଡ଼ଉଛନ୍ତି ବସି, କତା ଧୂଆଁ ଦେଉଛନ୍ତି ପ୍ରଭୁଙ୍କୁ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ କମିଟି। ଇଏ ହେଉଛି ଆମର ଭାର୍ଗବୀ ପୂଜା କମିଟି। ତ ଆଗରେ ଯେଉଁ ତାଙ୍କର ତୋରଣଟି ହେଇଛି, ସେଇଟା ହେଉଛି ଆମର କଟକର ବାରବାଟୀ ଦୁର୍ଗ, ତାର ତୋରଣଟି ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ତାଙ୍କ ଡେକୋରେସନଟି। ବାହାରଟେ ଦେଖିପାରୁଥିବେ, ଗେଟ୍ଟା ହେଇଛି। ଆଉ ଆମର ଯେଉଁ ଭିତରେ ଲାଇଟ୍ ମଧ୍ୟ ଲାଗିଛି, ବଢ଼ିଆ ଲେଖାହେଉଛି। ଆଉ ଆମର ଏଠି ପ୍ରଭୁ ଗଜାନନ ଆମର ଏଠି ମହାରାଜାଙ୍କର ବେଶରେ ବସିଛନ୍ତି, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଦେଖାଯାଉଛି ମୂର୍ତ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ ମତାମତ ଦେବେ। ନେକ୍ସଟ ଆମେ ଆସି ପହଞ୍ଚିଗଲୁ ଆମର ନନ୍ଦୀ ସାହି। ନନ୍ଦୀ ସାହିରେ ମୂର୍ତ୍ତିଟି ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ମୂର୍ତ୍ତି ହେଲେ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟି, ଦେଖିପାରୁଥିବେ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ସାହିର ପିଲାମାନେ ଯେଉଁମାନେ ବି ଦେଖୁଛ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ସବୁଠୁ ପୁରୁଣା କମିଟି ହେଉଛି ଆମର ମହାଲ ସାହି ପୂଜା କମିଟି। ବୁଢ଼ା ଗଣେଶ ଏଠି welcome gate ତାଙ୍କର। ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟି, ଦେଖିପାରୁଥିବେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୁଁ ନିଶ୍ଚୟ ତ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ଆମେ ଆସିଯାଇଛୁ ଦୀପୋଡ଼ି ସାହି ଜେମ୍ସ କ୍ଲବ୍। ତ ଲିଚୁରେ ତାଙ୍କ ଗାଁ ଯାକ ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ। ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚିତ କହିବେ, ଆଉ ଏଇ ସାହିର ପିଲାମାନେ ଆମର କମେଣ୍ଟରେ ଜଣାଇବେ। ତ ମୂର୍ତ୍ତିଟି ଆଙ୍କର ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟି। ସିମ୍ପଲ୍ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ହେଇଛି ମେଢ଼ ସହିତ। ନେକ୍ସଟ ଯିବା ଚାଲନ୍ତୁ। ତ ନେକ୍ସଟ ଆମେ ଆସିକି ପହଞ୍ଚିଗଲୁ ବଣିଆ ସାହି ୟୁଥ୍ କ୍ଲବ୍। ବହୁତ ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟି, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରଭୁ ଆମର ଗଦା ଧରି ବସିଛନ୍ତି। ତ କେମିତି କ'ଣ ଲାଗିଲା ଏଇ ମୂର୍ତ୍ତିଟି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ ଆମେ ପହଞ୍ଚିଗଲୁ ଆମର ରଥିଜମା 80 ଘର। ଦେଖିପାରୁଥିବେ, ତୋରଣଟି ବହୁତ ବଢ଼ିଆ ହେଇଛି। ଏଠି ଆମର ତୋରଣରେ ଲାଇଟ୍ ଶୋ ମଧ୍ୟ ହେଉଛି। ତ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ଚାଲନ୍ତୁ ଯିବା ଭିତରକୁ। ମଣ୍ଡପ ଭିତରଟି ବହୁତ ସୁନ୍ଦର ଭାବେ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ପ୍ରଭୁ ଗଜାନନ କୃଷ୍ଣଙ୍କ ଅବତାରରେ ଅଛନ୍ତି, ଦେଖିପାରୁଥିବେ। କୃଷ୍ଣଙ୍କ ଅବତାରରେ ବସିଛନ୍ତି, ତ ସାଇଡ଼ରେ ତାଙ୍କର ରାଧା ବସିଛନ୍ତି, ଦେଖିପାରୁଥିବେ। କ'ଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ସୁନ୍ଦର ମୋତେ ତ ଫାଷ୍ଟ। ନେକ୍ସଟ ଇଏ ହେଉଛି ଆମର ପ୍ରତାପ ଶାସନର ମୂର୍ତ୍ତି, ଦେଖିପାରୁଥିବେ। ତାଙ୍କ ଗେଟ୍ଟି ବହୁତ ବଢ଼ିଆ ଲାଗୁଛି। ତାଙ୍କ ଭିତର ସଜା ମଧ୍ୟ ବହୁତ ବଢ଼ିଆ ହେଇଛି। ଏଠି ଆମର କୃଷ୍ଣ ତାଙ୍କର ବସିକି ଆମର ବଇଁଶୀ ବଜାଉଛନ୍ତି। ଏଠି ଗାଡ଼ିଆ ହେଇଛି, ତ ଏଠି ସାପ ହେରିକା, କୁମ୍ଭୀର ସବୁ ଅଛି। ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖିଲା ଖୁଣୁ। ତୋରଣଟି ବହୁତ ବଢ଼ିଆ ଲାଗୁଛି। ପ୍ରଭୁ ଏଠି ଆମର ବସିଛନ୍ତି ଶିବ ଶମ୍ଭୁ। ନେକ୍ସଟ ଇଏ ହେଉଛନ୍ତି ଆମର ଗଜାନନ। ତ ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତିଟି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ। ନେକ୍ସଟ ଇଏ ହେଉଛି ଆମର ପ୍ରଧାନ ସାହି ମୂର୍ତ୍ତି। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି, ଦେଖିପାରୁଥିବେ। ନେକ୍ସଟ ତ ଆମେ ଆସିଯାଇଛୁ ଚାରିମାଣିଆ। ତ ତୋରଣଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତା ଭିତର ମଧ୍ୟ ବହୁତ ବଢ଼ିଆ ଦେଖାଯାଉଥିଲା। ପ୍ରଭୁ ଗଜାନନ ଏଠି ଆମର ଶିବ ଅବତାର ଷଣ୍ଢ ଉପରେ ବସିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ଆମେ ଆସିଗଲୁ ରଥିଜମା ନୂଆ ସାହି। ଏଠି ତାଙ୍କ ପେଣ୍ଡାଲ ଭିତରେ ବହୁତ ସୁନ୍ଦର ଭାବେ ସଜା ହେଇଛି, ଆଉ ମୂର୍ତ୍ତିଟି ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ସଭା ଶେଷରେ ଆମେ ଆସି 30 ଘର ସାହିରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମୂର୍ତ୍ତିଟି ପଗଡ଼ି ପିନ୍ଧିଛନ୍ତି ମୂର୍ତ୍ତି, ଆଉ ତାଙ୍କ ଗେଟ୍ ମଧ୍ୟ ଯେଉଁ ପଛରେ ହେଇଛି, ମେଢ଼ଟି ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି କ'ଣ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆଉ ସବୁ ତ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ହେଇଛି, ଆଉ ତୋରଣ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଭିଡ଼ିଓ ଆମର ଆସୁଛି ପ୍ରସେସନର, ଯେଉଁ ଆମର ଗଣେଶ ପୂଜା ଭସାଣି। ଏଇ ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ମତାମତ ଦେବେ। ତ ରହୁଛି, ଜୟ ଜଗନ୍ନାଥ।